ଗାଁର ଶେଷରେ ଗୋଟେ ପୁରୁଣା ଘର ଥିଲା। ସମସ୍ତେ କହୁଥିଲେ ସେଠାକୁ ରାତିରେ କେହି ଯାଆନ୍ତି ନାହିଁ, କିନ୍ତୁ ନଟିଆ ଏହାକୁ ମଜାକ ଭାବିଲା। ସେ ତାର ସାଙ୍ଗକୁ କହିଲା, ଚାଲିରେ ଯିବା, ଭୂତ ଥିଲେ ସେଲ୍ଫି ନେବା। ରାତି 11ଟାରେ ଦୁହେଁ ଲାଇଟ୍ ନେଇ ସେ ଘରକୁ ଗଲେ। ଘର ଭିତରେ ପଶିବା ସହିତ ଥଣ୍ଡା ପବନ ବହିଲା। ଉପର ଘରୁ ଠକ୍ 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 ଶବ୍ଦ ଆସୁଥିଲା। ତା ସାଙ୍ଗ ଡରିକି କହିଲା, ନଟିଆ ଚାଲ ଫେରିଯିବା। କିନ୍ତୁ ନଟିଆ ହସିଲା, ଆରେ କେହି ବିଲେଇ ହେଇଥିବ, ଡରେ ନା। ସେମାନେ ଉପରକୁ ଗଲେ। ହଠାତ୍ ତାଙ୍କ ଧରିଥିବା ଲାଇଟଟି ବନ୍ଦ ହୋଇଗଲା। ଅନ୍ଧାର ଭିତରେ ଗୋଟେ ବୁଢ଼ୀର ଶବ୍ଦ ଆସିଲା, ମୋ ଘରକୁ କିଏ ଆସିଛି? ଦୁହେଁ ଭୟରେ କମ୍ପିବାକୁ ଲାଗିଲେ। ଲାଇଟ୍ ଜଳିବା ମାତ୍ରେ ସାମ୍ନାରେ ଧଳା ଆଖିର ଗୋଟେ ବୁଢ଼ୀଟି ଛିଡ଼ା ହୋଇଛି। ନଟିଆ ଚିତ୍କାର କଲା। ଦୁହେଁ ଦୌଡ଼ି ଦୌଡ଼ି ଘରୁ ବାହାରିଲେ, କିନ୍ତୁ ବାହାରେ ଆସି ଦେଖିଲେ ଘରର ଦୁଆର ଆଗରୁ ହିଁ ତାଲା ପଡ଼ିଛି।